4 ବର୍ଷର ସମ୍ପର୍କ ଥିଲା ସେ ମୋ ପଡ଼ୋଶୀ ଘରେ ତାଙ୍କ ଭାଇ ଭାଉଜଙ୍କ ସହିତ ରହୁଥିଲେ ସେଇଠି ପ୍ରେମ ସମ୍ପର୍କ ହୋଇଥିଲା ଆମର ଟୋଟାଲ୍ ଘଟଣାଟା ମ୍ୟାଡ଼ାମ୍ 4 ବର୍ଷ ସହିତ ସେ ମୋ ସମ୍ପର୍କରେ ରହିଲେ ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ଆମେ ଗୋଟେ ଘରେ ଭଡ଼ା ବି ରହୁଥିଲୁ ଏଇ ଭୁବନେଶ୍ୱର ସାଲେସାହିରେ ଆମେ ରହୁଛୁ ଦୁଇ ବର୍ଷ ପରେ ଆମର ଏମିତି ସମ୍ପର୍କ ଭିତରେ ଘର ଲୋକ ସମସ୍ତେ ଜାଣିଲେ ବାହାଘର ପାଇଁ କଥା ହେଉଥିଲା ବାହାଘର ବି ଠିକ୍ ହୋଇଥିଲା ତାପରେ କିଛି ଦିନ ପରେ ସମସ୍ତେ ମୋତେ ଆଭଏଡ଼ କରିବାକୁ ଲାଗିଲେ ତ ମୁଁ ପଚାରିଲି କ'ଣ ପାଇଁ ମୋତେ ଏମିତି ସମସ୍ତେ କହୁଛନ୍ତି କ'ଣ ଅସୁବିଧା ହେଇଛି ତାଙ୍କ ଭଉଣୀ ଫାଷ୍ଟ କହିଲେ ତୋ ଚରିତ୍ରକୁ ଦେଖ ମୁଁ କହିଲି ମୋ ଚରିତ୍ର କ'ଣ ହେଇଛି ନା ତୋ ଚରିତ୍ର ତୁ ହିଁ ଜାଣିଥିବୁ ତାପରେ ଏମିତି ସମସ୍ତେ ମୋ ସହିତ ଇଆଡ଼େ ସିଆଡ଼ୁ ଗାଳି ଗୁଲଜ କଲେ ତାପରେ କ'ଣ ହେଇଛି ଏମିତି କିଛି ଦିନ ଭିତରେ ମୋ ଦେହ ଖରାପ ହେଲା ମୁଁ ତାଙ୍କୁ କହିଲି ମୋ ଦେହ ଟିକିଏ ଖରାପ ଅଛି ମୋତେ ଟିକିଏ ହସ୍ପିଟାଲ ନେଇଯାଅ ତ ସେ ମୋତେ ହସ୍ପିଟାଲ ନେଇଗଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସେଇଠି ମୋର ଚେକଅପ୍ ପାଇଁ ନେଇଥିଲେ ତ ସେତେବେଳେ ମୋର ପ୍ରେଗନେନ୍ସି ରିପୋର୍ଟ ଆସିଲା ପଜିଟିଭ ତାପରେ ସିଏ ମୋତେ ବାରମ୍ବାର ରିପୋର୍ଟ ଆସିଲା ପରେ ବାରମ୍ବାର ତୁ ଆବର୍ଷନ କରେ ମୋ ବାପା ହାର୍ଟ ପେସେଣ୍ଟ ଅଛନ୍ତି ବାପା ମରିଯିବେ ବାପା ମରିଗଲେ ମୁଁ ମରିଯିବି ତାପରେ ମୋତେ ଏମିତି ଧମକ ଦେଲେ ତାଙ୍କର ଜଣେ ରିଲେଟିଭ୍ର ଜଣେ ଭାଇ ସେ ବି ତାଙ୍କ ସହିତ ମୋତେ ବୁଝେଇ କଲେ ନାଇଁ ଏମିତି କରିଦିଅ ଏମିତି କରିଦେବି ଆବର୍ଷନ କରିଦେଲା ପରେ ମୁଁ ତାଙ୍କ ଘର ସହିତ କଥା ହେବି ବାହାଘର ପାଇଁ ମୁଁ କଥା ହେବି କିନ୍ତୁ ତାପରେ କେହି କିଛି ଇଏ କଲେନି ମୋତେ ଜବରଦସ୍ତ କହିଲେ ତୁ ଆବର୍ଷନ କରିବାକୁ ପଡ଼ିବ ତ ମୁଁ ତାଙ୍କ କଥାରେ ଟୋଟାଲି ବି ରାଜି ନଥିଲି ତାପରେ କିଛି ଦିନ ପରେ ମୋର ଦେହ ଯେମିତି ଖରାପ ଥିଲା ସେ ମେଡ଼ିସିନ୍ ଭିତରେ ଅଲଗା ମେଡ଼ିସିନ୍ ଦେଇକି ମୋତେ ମିସ୍କ୍ୟାରେଜ୍ ହେଇଛି ମୋର ଯେଉଁଟାକି ମୁଁ ପରେ ଜାଣିଲି ଜାଣିଲା ପରେ ମୁଁ ତାଙ୍କୁ ପଚାରିଲି ମୋର ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି ହସ୍ପିଟାଲ ଯିବା ନା ମୋର ଟିକିଏ କାମ ଅଛି ଗାଁରେ ମୁଁ ଗାଁକୁ ଯିବି ଗାଁରୁ ଆସିଲା ପରେ ତୋତେ ହସ୍ପିଟାଲ ଚେକଅପ୍ ପାଇଁ ନେବି ତ ତାପରେ କ'ଣ ହେଇଛି ଦୁଇ ଦିନ ପରେ ମୋତେ ଏମିତି ଠକେଇକି ମିଛ କଥା କହିକି ରହିଲେ ତାପରେ ସେ ତାଙ୍କ ଗାଁକୁ ପଳେଇଲେ ଗାଁକୁ ପଳେଇଲେ ଥରେ ଦୁଇ ଥର ମୋତେ ଫୋନ୍ କରିଛନ୍ତି ମୁଁ କହିଲି କେବେ ଆସିବ କେବେ ଆସିବ ହଁ ମୁଁ ଆସିବି ଏମିତି କହିଲେ ତାପରେ ଦୁଇ ଦିନ ପରେ ପୁଣି ସେ ଫୋନ୍ ସୁଇଚ୍ ଅଫ୍ ହେଲା ସୁଇଚ୍ ଅନ୍ ପରେ ମୋତେ ତାପରେ ଫୋନ୍ରେ ମୋତେ ଇଆଡ଼େ ସିଆଡ଼ୁ ଗାଳି କରି ତୋ ଫଟୋ ରଖିଛି ଭିଡ଼ିଓ ରଖିଛି ସବୁ ଏସବୁ ଭାଇରାଲ୍ କରିବି ତୁ ଯଦି ପୋଲିସ କେସ୍ କରିବୁ କାହାକୁ ବି କହିବୁ ଏସବୁ ତୋ ପାଇଁ ବିପଦ ହେବ ତୋତେ ମୁଁ ଯାଇକି ମାରିଦେବି କେମିତି ଚିହ୍ନା ପରିଚୟ ଥିଲା ଯୁବକ ନିଆଳି ଜଲ୍ଲାରପୁର ସେହନାଜପୁର ସୁଶାନ୍ତ ଦାସ ଆପଣ ଯେତେବେଳେ ପୋଲିସ ପାଖରେ ଅଭିଯୋଗ କଲେ କେବେ ପୋଲିସ ପାଖରେ ଅଭିଯୋଗ କଲେ ପୋଲିସ କ'ଣ କହୁଛି ମୁଁ ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲି ଷୋହଳ ତାରିଖରୁ ସେମାନେ କହିଲେ ଠିକ୍ ଅଛି ଆମେ ତାଙ୍କ ଫ୍ୟାମିଲିକୁ ଡକେଇବୁ ପୁଅକୁ ଡକେଇବୁ ହୁଏତ କମ୍ପ୍ରମାଇଜ୍ ହୋଇପାରେ ତାପରେ ଦୁଇ ଦିନ ମୁଁ ଅପେକ୍ଷା କରିଲି ଦୁଇ ଦିନ ପରେ ତାପରେ ସେମାନେ କିଛି ଶୁଣିଲେନି ସେମାନେ କହିଲେ କି କେସ୍ କ'ଣ ହେଇଛି ଆମର ସେମିତି କିଛି ହେଇନି ଆମ ପୁଅ ଭଲ ଅଛି ଏମିତି କହିଲେ ପୋଲିସଙ୍କ କଥା ବି ସେମାନେ ଶୁଣିଲେନି ତାପରେ 19 ତାରିଖରେ ମୋର କେସ୍ ଫାଇଲ୍ ହେଲା 19 ତାରିଖରୁ ଏପର୍ଯ୍ୟନ୍ତ ପୋଲିସ ବି କହୁଛନ୍ତି ହଁ ଏଇଟା ହେବ ସେଇଟା ହେବ ମେଡ଼ିକାଲ ଟେଷ୍ଟ ହେବ ସେଇଟା ପଡ଼ିଲେ ତୁମର ସବୁ ହେବ ସେଇଟା ପଡ଼ିଲେ ସବୁ ହେବ କିନ୍ତୁ କିଛି ବି ହେଇପାରୁନି ଭୁବନେଶ୍ୱରରେ ମୁଁ ମୋ ବାପା ମାଆଙ୍କ ସହିତ ରହୁଥିଲି ତାପରେ ତାଙ୍କ ସହିତ ମୁଁ ରହିଲି 4 ବର୍ଷ ମୁଁ ଏବେ ଗୋଟେ ଛୋଟ ଜବ୍ଟେ କରୁଛି ମୁଁ ଘରେ ଅଛି ମୁଁ ଚାହୁଁଛି ସେ ପୁଅ ଯେଉଁଠି ବି ତାକୁ ପୋଲିସ ତାକୁ ଖୋଜିକି ବାହାର କରୁ ମୋତେ ନ୍ୟାୟ ମିଳୁଛି